ଘରେ ବସି ସବୁ ପରିବା ଖାଇଦେମି, ସବୁ ଖାଇଦେମି ତ ଆଉ କଣ ଏଟା କଣ ଭେଣ୍ଡି ନା କଣ? ଏ ଖଟକୁ ଆଜି ଭାଙ୍ଗି ପକେଇମି, ଭାଙ୍ଗିଦେମି ଏ ଖଟକୁ, ଭାଙ୍ଗି ତ ଦେମି ଆଉ ସବୁ ନାଶନା କରିଦେମି। ମୁଁ ଚିଡ଼େଇ ଖାଇଦେବି, ଅଳିଆ କରିଦେମି। କଣଟା ଏଟା? ଓହୋ, ତାର କିଛି କାମ ଧନ୍ଦା ନାହିଁ, ସବୁବେଳେ ମୋବାଇଲଟା ଧରିକି ମୋ ପଛରେ ଘୁରିଲା। ଓହୋ, କୁଣ୍ଡେଇଲା। କିରେ ଲାଇଟ୍ କିଏ ଲଗେଇଲା? କଣଟା ଗୋଟେ ଜଳିଲାଣି? ହଁ, ଯାଇ ଦେଖେ, ଲାଇଟ୍ ଜଳିଲାଣି। କିଏ ଘରେ ଅଛି? ହଁ, କଣଟା ଏଟା? ଏଠି ଗୋଟେ ଖଟ ପଡ଼ିଛି। ହଁ, କଣ ହଉଛି? କାହିଁକି ତୁ ମୋ ପଛରେ ବୁଲୁଛୁ?